ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀରା, ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୀରା ଅଫିସିଆଲକୁ। ମୁଁ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସେୟାର କରିବି। ଆପଣମାନେ କଖାରୁ ଫୁଲର ଗୋଟେ ରେସିପି ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ କହିବେ। ଆପଣ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ଉପାୟରେ କଖାରୁ ଫୁଲର ପିଠଉ ବନେଇଥିବେ କିମ୍ବା କଖାରୁ ଫୁଲର ବରା ଛାଣିଥିବେ କିମ୍ବା କଖାରୁ ଫୁଲର ଚିପ୍ସ ମଧ୍ୟ ଛାଣିଥିବେ। କିନ୍ତୁ ମୁଁ ଆଜି ଗୋଟେ ନୂଆ ଶୈଳୀରେ, ପୁରା ଦେଶୀ ହିସାବରେ ମୁଁ ଆଜି ଗୋଟେ କଖାରୁ ଫୁଲର ଚିପ୍ସ ବନାଉଛି। ପ୍ରଥମେ କ'ଣ କରିଛି ନା, ଚାଉଳ ନେଇଛି। ଚାଉଳକୁ ଧୋଇକି ଘଣ୍ଟାଟା ରଖିଦେଇଛି। ଘଣ୍ଟାଟା ରଖିଲା ପରେ ବତୁରି ଟିକେ ଯାଇଛି। ତାପରେ ମୁଁ କ'ଣ କରୁଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଉଳ ବଟା ଦେହରେ ନେଇଛି କର୍ଣ୍ଣଫ୍ଲୋର୍ 2 ଚାମଚ, ମଇଦା 2 ଚାମଚ, ଜିରା ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ଏତିକି ମସଲା ନେଇଛି, କାହିଁକି ନା ଆ ଦେହରେ ଏତିକି କମ୍ ମସଲାରେ ଆଉ ସ୍ୱାଦ ବହୁତ ଭଲ ଲାଗେ। ଯେହେତୁ ଏଇଟା କଖାରୁ ଫୁଲ, ବେଶୀ ମସଲା ପକାଇଲେ ଭଲ ଲାଗିବନି। ଏତିକି କମ୍ ମସଲାରେ ମୁଁ ପକାଇଛି ଆଉ ବହୁତ ଟେଷ୍ଟ ମଧ୍ୟ ହେଇଛି। ସେଠୁ କ'ଣ କରିଛି ନା, ତାକୁ ସବୁକୁ ମିକ୍ସ କରିଦେଇଛି। ତା ସହିତ ଗୋଟେ ଭଲ ବ୍ୟାଟରଟେ ବନେଇ ଦେଇଛି। ବ୍ୟାଟର ବନେଇ ସାରିଲା ପରେ କ'ଣ କରିଛି ନା, ତେଲ ଗରମ କରି ରଖିଦେଇଛି। ତେଲ ଗରମ କରି ରଖିସାରିଲା ପରେ ସବୁ ଗୁଡ଼ାକ ଗୋଟେ ଗୋଟେ କରି ବୁଡ଼େଇକି ତାକୁ ଭଲସେ ଫ୍ରାଏ କରିଦେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫ୍ରାଏ କରୁଛି ମୁଁ ଆଉ ତା'ର କଲର୍ଟା କେତେ ବଢ଼ିଆ ଆସୁଛି। ବହୁତ ବଢ଼ିଆ କଲର୍ ଆଉ ପୁରା ହାତକୁ ପୁରା କ୍ରିସ୍ପି ଲାଗୁଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଛାଣିଛି ମୁଁ। ଗୋଟି ଗୋଟି କରି ପକାଇକି ସବୁତକ ଏମିତି ଛାଣି ଦେଇଛି। ଆଉ ବହୁତ ଭଲସେ କେମିତି ଓଲଟେଇ ଦେଲେ କେତେ ବଢ଼ିଆ ସେ, କିନ୍ତୁ କଡ଼େଇରେ ଲାଗୁନାହିଁ। କାହିଁକିନା ଚାଉଳର ପିଠଉ ଯେଉଁ ବଟାଟା, ଚାଉଳର ବଟାଟା ହାତକୁ ପୁରା କ୍ରିସ୍ପି ଆଉ ଟାଣ ଟାଣ ଲାଗିବ। ଚାଉଳ ବଟା ଦେଇକି ଆପଣ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ବଟା, ମଇଦା ଦେଲେ ତା ମାନେ ମୁଡ଼ୁ ସହିତ ଆଉ ତ ଖାଇବାକୁ ବି ବହୁତ ଭଲ ଲାଗିବ। ତାର ସ୍ୱାଦଟା ବହୁତ ବଢ଼ିଆ ଆସିବ। ଏମିତି କରିକି ସବୁତକ ପିଠଉ ଛାଣି ଦେଇଛି। ଆପଣମାନେ ଦେଖିପାରୁଥିବେ କେମିତି ଥାଳିରେ ଗୋଟି ଗୋଟି କରି ମୁଁ ରଖିଦେଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ କଖାରୁ ଫୁଲର ଯେଉଁ ଚିପ୍ସକୁ। ମୁଁ କେତେ ସୁନ୍ଦର ଭାବରେ ପ୍ଲେଟ୍ରେ ସଜାଡ଼ି ଦେଇଛି। ତା ସହିତ ମୁଁ ନେଇଛି ଟମାଟୋ ସସ୍। ଆପଣଙ୍କୁ ଚିଲି ସସ୍, ଟମାଟୋ ସସ୍, ଯେକୌଣସି ଗୋଟେ ବି ସସ୍ ନେଇକି ଆପଣ ଖାଇପାରିବେ। ତ ମୋତେ ଯେହେତୁ ଟମାଟୋ ସସ୍ ଭଲ ଲାଗେ, ତ ମୁଁ ସେଥିପାଇଁ ଟମାଟୋ ସସ୍ ନେଇଛି। ଆପଣ ଦୁଇଟାକ ମିକ୍ସ କରି ମଧ୍ୟ ନେଇପାରିବେ। ଆପଣମାନେ ଥରେ ଘରେ ବନାନ୍ତୁ ଆଉ ମୋତେ ନିଶ୍ଚିନ୍ତ କୁହନ୍ତୁ ଖାଇକି କେମିତି ଲାଗିଲା ବୋଲି। କାରଣ ମୁଁ ତ ଖାଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଖାଇକି କୁହନ୍ତୁ କେମିତି ହେଇଛି କଖାରୁ ଚିପ୍ସଟା। ଆପଣମାନେ ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।